କାଲି ରାତି ରୁଟି କରୁଥିଲେ ଆମର ପୁତ୍ରା ଘର ପୁତ୍ରା ବୋହୂମାନେ, କିନ୍ତୁ ସେଇଠି ଅକସ୍ମାତ ଦେଖିପାରିଲେ ମହାପ୍ରଭୁଙ୍କର ଜଗନ୍ନାଥ, ଯିଏ ଜଗନ୍ନାଥ ତାଙ୍କର ଇଏ ଗୋଟେ ଦେଖାଗଲା। ଦେଖାଗଲା ବେଳେ ସେମାନେ ଯେତେବେଳେ ଏମିତି ଦେଖାଦେଖି କଲେ, ଦେଖା ହେଲା ସମସ୍ତେ ଯେ ହଁ ପ୍ରକୃତ ଏଇଟା ପ୍ରଭୁଙ୍କର ଚିତ୍ର, ଆଉ ନିଜେ ବିଜେ କରିଥିବେ। ତେଣୁ ଆମେ ସେଇଟା ଭାବିକରି ଆଜି ଯେତେ ଭକ୍ତ ଭକ୍ତିଙ୍କୁ ଡକେଇକରି ସେଇଟାକୁ ପୂଜାପାଠ କରି ଆଉ ତାଙ୍କୁ ଇଏ କରିବା। ବର୍ତ୍ତମାନ ତ ଲକଡାଉନ୍ ଅବସ୍ଥାରେ ଆମେ ପୁରୀ ଯାଇପାରିବାନି, ଏଇଠି ତାଙ୍କର ଇଏ କରାଯାଉଛି, ଟିକେ ପୂଜାପାଠ କରିକରି ତାଙ୍କୁ ସନ୍ତୁଷ୍ଟ ଯେମିତି ହେବ ଆମର ମନଟାକୁ, ତାଙ୍କର ବି ସେଇ ଭାବଟାକୁ ଆଣା ହେଉଛି। ଆଉ ମା ଭଉଣୀ ଭାଇ ବନ୍ଧୁ ବହୁତ କିଛି ଆସି ଏଠି ଇଏ କରିଛନ୍, ଯୋଗାଯୋଗ କରିଛନ୍, ବା ଏମିତି ସବୁ ଇଏ ଦର୍ଶନ କରୁଛନ୍ ସେ ଠାକୁରଙ୍କୁ। ଆଉ ବର୍ତ୍ତମାନ କଳିଯୁଗରେ ତ ସେମାନେ ଆବିର୍ଭାବ କରୁଛନ୍, ତ ସେଠି ନ ଯାଇ ଯିବା ଫଳେ ବା ଯାଇ ନ ପାରିବା ଫଳେ ଏଠି ଘରେ ଘରେ ଏଇନା ଯାହା ହଉ ଏଠି ଦର୍ଶନ ଦେଉଛନ୍ତି, ସେଇଠି ଆମେ ବହୁତ ବିଶ୍ୱାସରେ ତାଙ୍କୁ ଆବାହନ କରୁଛି।